ଲୋକଙ୍କର ସେବା ହିଁ ସବୁକିଛି। ପଦ ପଦବୀର କୌଣସି ଏ ନାହିଁ, ଲୋକଙ୍କୁ ଯି ସେବା ଦେଇ ପାରିବ ଏଇ ଲୋକ ପ୍ରତିନିଧିର ସେଇ ସେଇଆ ହିଁ କଥା। ସରପଞ୍ଚ ହେଲେ ବି ଯାହା ଲୋକଙ୍କ ସେବା କରିବାର ଅଛି। ଆପଣଙ୍କୁ ଏବେ ଯଦି ଭାରତୀୟ ଜନତା ପାର୍ଟି କହିବ ସରପଞ୍ଚ ଆପଣଙ୍କ ହେବେ କାହିଁକି ହବ ନାହିଁ ହେବେ କାହିଁକି ହବ କୁସୁମ ଟେଟେ ସରପଞ୍ଚ। ହଁ, ସରପଞ୍ଚ ହେଲେ ବି ଯାହା ଲୋକଙ୍କ ସେବା କରିବାର ଅଛି, ଲୋକଙ୍କର ସେବା ହିଁ ସବୁକିଛି। ପଦ ପଦବୀର କୌଣସି ଇଏ ନାହିଁ, ଲୋକଙ୍କୁ ଯି ସେବା ଦେଇ ପାରିବ ଏଇ ଲୋକ ପ୍ରତିନିଧିର ସେଇ ସେଇଆ ହିଁ କଥା। ସେଇଆ ପ୍ରଧାନମନ୍ତ୍ରୀଙ୍କୁ ଆପଣ ତ ଭେଟିଥିବେ, ପ୍ରଧାନମନ୍ତ୍ରୀ କୁସୁମ ଟେଟେଙ୍କୁ ଦେଖି କ'ଣ କୁହନ୍ତି? ନାଇଁ, ସେମିତିଆ ତ ଆମେ ଯେତେବେଳେ ଫାର୍ଷ୍ଟ ମୁଁ 2019ରେ ସୁନ୍ଦରଗଡ଼କୁ ଆସିଥିଲେ, ସେଇ ସମୟରେ ପୁରା ପାଖରେ ମୁଁ ତାଙ୍କୁ ନମସ୍କାର କରିଥିଲି। ଆଉ ସେଇ ସମୟରେ ମୁଁ ତାଙ୍କୁ ଆଶୀର୍ବାଦ ନେବା ପାଇଁ ଗୋଡ଼ ଧରିକି ମୁଁ ନମସ୍କାର କରିବା ମୁଣ୍ଡିଆ ବାନ୍ଧିବା ପାଇଁ ମୁଁ ଚାହୁଁଥିଲି। ହେଲେ ସେଇ ସମୟରେ ଖାଲି ମୋତେ ହାତକୁ ଧରିଲେ ଆଉ ନା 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 ମାତା ଏ କଭି ପ୍ୟାର ନାଇଁ ଛୁତେ କହିକି କହିଲେ। ଆଉ ସେଇ ସମୟରେ ସେତିକି କହିଥିଲେ, ଆଉ ବିଲକୁଲ କେବେ କଥା ହେଇନାହାନ୍ତି, ଆଉ ସେମିତି ପାଖରେ କଥା ହେଇନାହିଁ। ମ୍ୟାଡ଼ାମ୍, ଆପଣ ଧର୍ମେନ୍ଦ୍ର ପ୍ରଧାନ କେତେ ବିଶ୍ୱାସ କରନ୍ତି? ପ୍ରାୟ ପ୍ରାୟ ସେ ବଡ଼ ଭାଇ ହିସାବରେ ସବୁବେଳେ ବିଶ୍ୱାସ ରହିଛି। ଆଉ ସେ ସବୁବେଳେ ସେ ସମୟରେ ବି ମୋତେ ଆପଣ କହନ୍ତିନି ତମେ ବିଜେଡ଼ିରୁ ଆସିଛ କେତେବେଳେ ପଳେଇବ ଛାଡ଼ିକି ଆମ ହାତ, ଏମିତି ତ ଲୋକ ଭାବୁଥିବେ, ଚର୍ଚ୍ଚା ବି ହଉଥିଲା, ବହୁତ ଖବର ବି ଆସିଲା ଯେ କୁସୁମ ଟେଟେ ବିଜେଡ଼ିକି ପଳେଇବେ। ନା ଦେଖନ୍ତୁ, ମୁଁ ପ୍ରାୟତଃ ସେମିତିଆ ଲୋକ କହୁଛନ୍ତି, ତାଙ୍କ କିଛି ନା ସେସବୁ ଫୋନ୍ ଫାନ୍ ଆସି ନାହିଁ ନା କିଏ କ'ଣ କହିବାର ନାହିଁ, କିନ୍ତୁ ଖାଲି ଏମିତିଆ ହାୱାରେ ଖାଲି ସେମାନେ କିଏ କଲା ଏମିତିଆ ତ ଚାଲିଛି ଯେ ଆସୁଛି ମୋ ପାଖରେ କ'ଣ ତମେ ବିଜେଡ଼ି ଯାଉଛ କି କେଉଁଠି ଦେଖିଲ, କିଏ କହିଲା? ନାଇଁ, ଆମେ ସେ ନ୍ୟୁଜରେ ଯେଉଁ ଘୁରୁଛି ୟୁଟ୍ୟୁବରେ ହଉ କ'ଣରେ ସବୁ ଫେକ୍ ନ୍ୟୁଜ, ନିଶ୍ଚୟ ମୋଠୁ ତ କେହି ପଚାରି ନାହାନ୍ତି। ଆପଣ କ'ଣ ଏବେଠୁ ସତ କହିଦେବେ? ଆପଣ କହିବେନି, ଲାଷ୍ଟ ବେଳକୁ ହେଇପାରେ ମିଶି ଯାଇପାରନ୍ତି। ଦେଖନ୍ତୁ, ବାରମ୍ବାର ମୁଁ ଏଇ କଥାକୁ କହିଛି, ସେଇ ସମୟରେ ଯେତେବେଳେ ମୋର ଦୁଃଖ ସମୟ ଥିଲା ସେ ସମୟରେ ସେ ବୁଝିପାରିଲେ ନାହିଁ, ତ ଏବେ ମୋତେ କହିବାର କି ନେବାର ମାନେ ଅଲଗା, କିନ୍ତୁ ସେଇ ସମୟର ମୋତେ ଯିଏ ଦୁଃଖରେ ସାଥି ଥିଲେ, ଯିଏ ମୋତେ ସାହା ବର୍ଷା ହେଲେ, ସେ ସମୟଟା ମୁଁ ଭୁଲି ପାରୁନାହିଁ। ଆଉ ସେମିତିଆ ତ ଭୁଲ ହେବ ନାହିଁ। ଫ୍ରି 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 ଦିସ୍ ଦୁର୍ଗା ପୂଜା ସେଲିବ୍ରେଟ୍ ୱିଥ୍ ସଞ୍ଜେ ଇଲେକ୍ଟ୍ରୋନିକ୍ସ ଏନେକ୍ସ। କିଣନ୍ତୁ ଗୋଟିଏ ଏଲ୍ଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି, ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ, ମୋବାଇଲ ସହିତ ସ୍ମାର୍ଟ ୱାଚ୍, ଆବସୋଲ୍ୟୁଟଲି ଫ୍ରି। ହୋମ୍ ଆପିଏଲାନ୍ସ ଉପରେ ରହିଛି 55% ଡିସ୍କାଉଣ୍ଟ, ବଜାଜ ଫାଇନାନ୍ସରେ 36 month ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ iPhone 15 Pro Max ଜିତିବାର ସୁଯୋଗ ପାଆନ୍ତୁ। ଆସିଓର୍ଡ ଗିଫ୍ଟ, ଫ୍ରି ହୋମ୍ ଡେଲିଭରି ଆଉ ବହୁତ କିଛି ସୁନ୍ଦର ଅଫର୍। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର ନିଶ୍ଚିତ କୋଇଲି ପଟାମୁଣ୍ଡାଇ।